ଛନ୍ଦଗ୍ରାମ ଛନ୍ଦପାଲି ଗ୍ରାମର ମୁଁ ଛନ୍ଦି ହେଇଯାଇଛି। ପରଦିନ ମତେ ଯାଇକିରି କହିଲେ ଯେ ଆଜ୍ଞା ଆମେ କାହାକୁ ପାଉନୁ, ଆପଣ ନଗଲେ ସତ୍ସଙ୍ଗଟା ଟିକେ ଅଧୁରା ରହିଯିବ। ମୁଁ ଠିକ୍ ଅଛି, ମୁଁ ଫ୍ରି ଅଛି, କିନ୍ତୁ ମୁଁ ଆଉ ଆଗ ଭଳିଆ ତ ମୋଟରସାଇକେଲ ଆକ୍ଟିଭା ଏସବୁ ଚଲେଇକି ଯାଇପାରୁନି। ଆଇ ଏମ୍ ଆବଭ୍ 75, 75 ଉପରେ। ଦୀକ୍ଷା 55 ବର୍ଷ, 18 ବର୍ଷ ନେଇଥିଲି, 50 ନୁହେଁ। ରୀତିକତା ହେଇଗଲାଣି 40 ବର୍ଷ। ଏଠିକି ଆସିଥିଲି ଏଇ ଜାଗାରେ ମଧ୍ୟ ମୁଁ ମୋର ବକ୍ତବ୍ୟ ରଖିଥିଲି। ଆଉ ସେ ସାରଙ୍କ ଘରେ କିଛି ଲୋକଙ୍କୁ ନାମ ଦେଇକି ଯାଇଥିଲି, ଏବେ ବି ମୋ ସ୍ମରଣ ଅଛି।